नमस्कार दर्शक बंधु मु राजा आपको निज कथा को स्वागत करुच्ची। दर्शक बंधु आम आज निज कथा एमती जड़े भाई की भेटा जाऊे जी कि पेशार जड़े चुटी कटाड़ी बा बाल कटाड़ी तांकर सेलून बहुत छोट सहर चाकचक्य पार्लर भाया एत बड़ सेलून नुहे कि एत आडामेंट मेंटेन करते कि हाँ से कम पैसा भल सर्विस दिखती बोली सेठाकर लोक मैंने जहाँ कहती जहाँ शुणा सेलून छोट हेल्ले बंधु भाई आमर किंतु बेफिकर कहीं से के पैसा पछरे गोड़े ना कि ना से पैसा के कहा चुटी काटी ना कि कहार कम करना। भाईकर ना आमर हूँ हिटुआ भाई घर हूँ काईपदर किंतु से भाई आमर कर दुकान ददिमा छाड़िया छक जहाँकि खोर्धा सदर मुकमा ठार 8 ରୁ 10 किलोमीटर भितर पड़े से छकटी से छकरे भाई आमर छोटिया सेलूनटे कर लोक ये सुविधा सब दे। चलो दर्शक बंधु आज से भाई की आमर भेटिया आ देखा कौन एमती अनन्य प्रतिभा अच्छी जहाँकि छोट सेलून हेल्ले भाई पाखु दैनिक शह शह लोक आसती चुटी काटापी। हूँ से दधी माछ गाड़िया छक आ भाई को सेलून आप देखिपे जना पड़ुनी बाहर को सेलून सेटा कि आउ कौन चलो देखा भितर कौन चलती भाई अच्छा कि नहीं। भाई आमर पूरा काम लगी जाइए ना कि भाई जय जगन्नाथ आ भल सबू बेपार पत्र चलती ठीक ठाक लॉकडाउन ना नहीं कमी फाइन फाइन देल ना देन के देकी भी काम चलती निश्चय। अच्छा भाई तुम सेलूनटा एत छोट कि तुम परिचित कि बहुत बाड़े आम शुणिलु आर कथा कौन घटना कौन ना कि स्पेशल ऑफर अच्छी ना कौन लोक मान ना खाली तुम ये काम यहाँ बर्तमान कौन कलर्स कर ना कौन को छक भाई जो दुकान कर दधिमा छेड़िया छक केतरा केतरा खोलुଛ तुम लॉकडाउन सकाल खोली बंद कर खोले सकाल 6 ରୁ संध्या 7 8 अच्छा रात 8टा जाए अच्छा भाई कौन बाल कला करने ना कौन नाई आज्ञा आ कौन करवा तो आउ सुविधा मिलूनी कड़े कि नुची छुपिक आसिक मस सारा जो दाढ़ी बाल बड़ बड़ हो कटाकटी कलर फुलर मार्च पैसा आप रेगुलर ये आसते ना आउ कड़े काटती लॉकडाउन पे ये रेगुलर आज्ञा रेगुलर केमती कौन कटाकटी करते हिटू बाबू आमर ना हिटर कटिया भल व्यवहार भल तार पैसा जबरदस्त नहीं गरीब श्रेणी लोकटा हो पैसा ना हो काटिक जा आसले देबू समस्त भल पाती ये भारी से पूरा फेमस है ना कौन हिटू सेलून कहले समस्त जानवे हाँ हिटू को ये आम ये पंचायत फेमस रेट केमती नियंती हिटू बाबू रेट रो किसी धार्य नहीं सी सेमती तार जहाँ देले भी खुशी
ଧର ଆଜି 20 ଟଙ୍କାର କାମ ଆମର ହେଲା ତାର ଏଇଠୁ 10 ଟଙ୍କା ଅଛି ହଉ ଦାଦି ରଖ ମାନେ ପୁରା ଦୟାଳୁ ଭାଇ ଆମର ଆଉ କ'ଣ ଦୟାଳୁ ଯଦିଓ ନୁହଁ ଛାଡ଼ିଦେଲେ ଏମିତି ଲୋକଙ୍କର ପୁଣି ବିବେକ ଅଛି ନା ନାହିଁ ବିଶ୍ୱାସ ଆସିଯାଏ ଆଉ କ'ଣ ସେ ଛାଡ଼ିଛୁ ଆଜି 10 ଟଙ୍କା ଏଇଟା ପଇସାଟା ଦେଇଦେବା ଆଉ ନିଶ୍ଚିତ ମନେ ପଡ଼ିଯିବ ଆଉ ନା ଆମେ ବି ଦେଖୁଛୁ ଏଠି ଯେଉଁ ଲୋକ ଆସୁଛନ୍ତି ସେ ପୁରା ଆରାମରେ ଭାଇ କହିକି ବସୁଛନ୍ତି ଅପେକ୍ଷା ବି କରୁଛନ୍ତି ବୋରିଂ ବି ହେବାର ନାହିଁ ଏଇଠୁ ତ ତା ନମ୍ବର ତ ହେଉଛି ମୁଁ ହେଉଛି ଆମ ପଞ୍ଚାୟତ ସାରା ସମସ୍ତଙ୍କ ମୋବାଇଲରେ ସବୁ ମାନେ ପୁରା ଫେମସ୍ ଆଉ ତମେ ଯୋଉଠି ଆଙ୍କ ପାଖରେ ହିଟୁ ବାବୁଙ୍କ ପାଖରେ ଦାଢ଼ି କାଟିଲ କ'ଣ କେମିତି ଆସିଲ କେମିତି ଜାଣିଲ ମାନେ କ'ଣ ଭଲ ଦାଢ଼ି କାଟୁଛନ୍ତି କେତେ ଟଙ୍କା ପଇସା କେମିତି କ'ଣ ନେଉଛନ୍ତି ବହୁତ ନା ଅଧିକ କ'ଣ କମ୍ ନେଉଛନ୍ତି ଚଳିବ ତ ଆଉ ଦାଢ଼ି କଟା ତାହେଲେ କେମିତି କ'ଣ ଚୁଟି କାଟିଲ ଆଚ୍ଛା ଏଠି ଚୁଟି କାଟିବା ବି କେତେ ଟଙ୍କା ନେଉଛନ୍ତି ଆଚ୍ଛା ଏଇ ଭଲ କାଟୁଛନ୍ତି ଆଚ୍ଛା ଏ ତୁମ ଏଇ ଲୋକାଲ୍ ଏରିଆ ନା ବାହାରେ ଦର୍ଶକ ସବୁ ତ ଦେଖିଲେ ବର୍ତ୍ତମାନ ଭାଇଙ୍କର ଚେହେରାକୁ ଦେଖନ୍ତୁ ଆପଣ ଜାଣିବେ ଭାଇ କେତେ ହୃଷ୍ଟପୁଷ୍ଟ ଆଉ ଭାଇ କାହିଁ ଏତେ ଆକ୍ଚୁଆଲି ଆଚ୍ଛା ଭାଇ ତୁମେ ଏତେ ଖାଇ ପିଇକି ହୃଷ୍ଟପୁଷ୍ଟ କାହିଁ ହେଇଛ ଟ୍ରବୁଲ ମାନେ କ'ଣ ମାନେ କଷ୍ଟମର ଅଧିକ ନା ନାଇଁ ଫେରି ଆଚ୍ଛା ଭାଇ ନିଜ ସ୍ୱାସ୍ଥ୍ୟ ନ ଜଗିଲେ ତ ପୁଣି ତୁମେ ବେମାରୀ ହେଇଯିବ ନା ଭାଇଙ୍କର ଦେଖୁଥିବେ ଦର୍ଶକ ବନ୍ଧୁ ଭାଇଙ୍କର ଚେହେରାଠୁ ଭାଇଙ୍କର ହେୟାର ଷ୍ଟାଇଲଟା କିନ୍ତୁ ଅଲଗା ପ୍ରକାର ଭାଇ ଟିକେ ବୁଲିଗଲ ଓ ତମ ଦାଢ଼ି ତ ପୁରା ଅଲଗା ପ୍ରକାର ଆଉ ଏଇଟା ଦାଢ଼ି ନିଜେ ମାରୁଛ ନା ତମେ କେଉଁ ଶ୍ରେଣୀକୁ ଯାଉଛ ବାରିବାକୁ ନିଜେ ନିଜେ ଦାଢ଼ି ନିଜେ ଧନ୍ୟବାଦ ଦର୍ଶକ ବନ୍ଧୁ ଆପଣ ଏପର୍ଯ୍ୟନ୍ତ ଦେଖୁଥିଲେ ଭାଇଙ୍କର ଚୁଟି କଟା ବାଳ କଲର୍ କରିବା ଆଉ କେତେ ୟୁନିକ୍ ଟାଇପ୍ର ସେମାନେ କାମ କରୁଛନ୍ତି ସେଥିପାଇଁ ସେ ଅଞ୍ଚଳରେ ଆସିକି ଫେମସ୍ ହେଇଛନ୍ତି ତାଙ୍କ ନାଁ ହିଟୁ ବାବୁ କହିଲେ ସମସ୍ତେ ଜାଣିବେ ତାଙ୍କ ନମ୍ବର ଏ ପଞ୍ଚାୟତ ସାରା ଲୋକଙ୍କ ପାଖରେ ଅଛି ବୋଲି ସେମାନେ ଯାହା ଏଠାକାର ଲୋକ ଗରାକ ଯାହା କହୁଛନ୍ତି ଆଉ ବାକି ରହିଲା ଆପଣମାନେ ଯଦି ଚାହିଁବେ ଏଠିକି ଆସିପାରିବେ ଆପଣ ଆସନ୍ତୁ ହିଟୁ ବାବୁଙ୍କର ପାଖରେ ଥରେ ବାଳ କାଟିକି ଦାଢ଼ି କାଟିକି ଦେଖନ୍ତୁ କେମିତି ଲାଗୁଛି ଦେଖିଲୁ କି ଆପଣଙ୍କ ପାଖରେ ଏତେ ଲୋକ ଆସୁଛନ୍ତି ଭଲ କଥା କହୁଛନ୍ତି ଭଲ କୌଣସି ସୁବିଧା ଅଛି କାଟୁଛନ୍ତି ବି ଆପଣ ଭଲ ପଇସା ବି ଟିକେ ଯାହା ବି ହେଲେ ବଜାର ଅପେକ୍ଷା ଜେନୁଇନ୍ ଅଛି ଚଳିବ ଆଉ ସବୁଠାରୁ ଆପଣ ଆମ ଦର୍ଶକଙ୍କୁ କ'ଣ କହିବେ ଶେଷରେ ଆସନ୍ତୁ ଆସିଲେ ବଜାର ଅପେକ୍ଷା ଦେଖନ୍ତୁ କେମିତି କଟା ହେଉଛି ସେ ଆସିଲେ ଜାଣିପାରିବେ ଆଉ ଫଳଟା କ'ଣ ଆଉ ଆପଣଙ୍କର ଟିକେ ୟୁନିକ୍ ବୋଧେ ସବୁ ନା ମୋର ସବୁଠୁ ଟିକେ ଅଲଗା ପଡ଼େ ଆଉ ମୁଁ ଟିକେ ଟାଇମ୍ ନେଇ କାଟେ ଆଉ ବସିଲେ ବୋରିଂ ନା ନାଇଁ ନାଇଁ କେହି ବୋରିଂ ହେଉନାହାନ୍ତି ଭଲ କଟା ବୋରିଂ କାହିଁ ହେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥାଏ ବା ଭଲ ଆସୁଥାଏ ତାହେଲେ ଦୟା କରିକି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ କାରଣ ଆପଣମାନଙ୍କର ପ୍ରତ୍ୟେକ ଲାଇକ୍ ସେୟାର ସବସ୍କ୍ରାଇବ୍ ଆମମାନଙ୍କୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ବି ପ୍ରେରଣା ଯୋଗାଇବ ରହୁଛୁ ନମସ୍କାର ଜୟ ଜଗନ୍ନାଥ।